ଗୋଲାପଙ୍କ ଆଖିରେ ବହି ଚାଲିଛି ଅନବରତ ଲୁହ। ଇଏ ସୁଖର ଲୁହ ନୁହେଁ, ଦୁଃଖର ଲୁହ। ଲୁହ ପୋଛିବାକୁ ପାଖରେ କିଏ ବା ଅଛି? ଏତେ ବଡ଼ ଦୁନିଆରେ ସେ ଏକା ଏକା ଭାଗ୍ୟକୁ ଆଦରି ବଞ୍ଚୁଛନ୍ତି। ଆମ ପ୍ରତିନିଧି ତାଙ୍କୁ କିଛି ପଚାରିବାରୁ ନିଜର କୋହ ଭରା କଣ୍ଠରେ ଅନେକ କଥା କହିଥିଲେ। ପାଖରେ ସ୍ୱାମୀ ଥିଲେ, ହେଲେ 2 ବର୍ଷ ହେଲାଣି ସେ ଆରପାରିରେ। ଭଗବାନ ଏତେ ନିଷ୍ଠୁର ଯେ କ୍ରୋରେ ଛୁଆଟିଏ ବି ଦେଇନାହାନ୍ତି। ସ୍ୱାମୀ ମୂଲ ଲାଗି ଯାହା କିଛି ଆଣୁଥିଲେ, 2 ପାଣି ଶାଗ ପଖାଳ ଖାଇ ଖୁସିରେ ଜୀବନଟାକୁ ଅତିବାହିତ କରୁଥିଲେ। ସ୍ୱାମୀ ଯିବା ପରେ ବଞ୍ଚିବା ଏବେ ଅସହ୍ୟ ହୋଇପଡ଼ିଛି। ଗୋଡ଼ରେ ଆଉ ଜୁ ନାହିଁ କି ହାତରେ ଆଉ ବର ନାହିଁ। ଭଙ୍ଗା ପାଲଟଣା ଘରେ ବିତୁଛି ଜୀବନ। ଏବେ ପକ୍ଷାଘାତ ରୋଗରେ ସଂଗ୍ରାମ କରୁଛନ୍ତି ଗୋଲାପ। ଓଳିଏ ଖାଇଲେ 2 ଓଳି ଉପାସ। ଯାହା ପାଖ ପଡ଼ୋଶୀ ଲୋକ ଦେଉଛନ୍ତି, କଷ୍ଟେ ମଷ୍ଟେ ଖାଇ ଜୀବନ ବଞ୍ଚାଉଛି। ଘୁଷୁଡ଼ି ଘୁଷୁଡ଼ି କାମ କରୁଛନ୍ତି, ଆଉ କାହାର ଆଶରାରେ ଘର ବାହାରକୁ ଆସୁଛନ୍ତି। ଅନେକ କଥା କହିବାକୁ ଇଚ୍ଛା ଥିଲେ ମଧ୍ୟ ଦେହ କିନ୍ତୁ ସାଥ ଦେଉନି। ଆମେ କହୁଛୁ ଜଗତସିଂହପୁର କଣ୍ଟିଲୋ ପଞ୍ଚାୟତର ଭୋକାଲି ଗାଁର ଗୋଲାପ ବାରିକଙ୍କ କଥା। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି, ହେଲେ ସବୁ ଯେମିତି ଗୋଲାପଙ୍କ ପାଇଁ 7 ସପନ। ଭତ୍ତା ଖଣ୍ଡିକ ପାଇଁ 2 ବର୍ଷ ହେଲା ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଗୁହାରି କରୁଛନ୍ତି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ନିଜର କୋହ ଭରା କଣ୍ଠରେ ଅନେକ କଥା କହିଛନ୍ତି ଗୋଲାପ। ଗୋଲାପ ବାରିକ, ଭତ୍ତା କେତେ ବର୍ଷ ହେଲାଣି ଆପଣ ଆବେଦନ କଲେଣି? 2 ବର୍ଷ। କୋଉଠୁ କୋଉଠୁ ସବୁ ଯାଇଥିଲେ? ସରକାରଙ୍କୁ କ'ଣ ନିବେଦନ କରିବ? ଦେଲେ 2ଟା ଖାଇବି ଆଉ ଏଠି ବସିକିରି ଆଉ ତ କେନ୍ଦ୍ର ମୋର ଆଉ ଆଉ ବେପାର ନ କେତେବେଳେ ଖାଇବାଟା ଆଉ। 2 ବର୍ଷ ହେଲାଣି ତାଙ୍କ ସ୍ୱାମୀ ମରିଲେଣି, 2 ବର୍ଷ ପରେ ହେଲାଣି ଆମେ ଭର୍ତ୍ତା ପାଇଁକି ଆପ୍ଲାଏ କଲୁଣୁ 2 ବର୍ଷ ହେଲାଣି। ତାପରେ ସରପଞ୍ଚଙ୍କୁ ଆଗ କହିଲୁ, ଭୋଟ ଚାଲିଥିଲା ସେତିକିବେଳେ, ସେମାନେ ଆସିଲେ ପ୍ରତିଶ୍ରୁତି ଦେଲେ, କହିଲେ ବ୍ୟସ୍ତ ହେଉନି ଆମେ ଭୋଟରେ ଇଲେକ୍ସନ ସରୁ ଆମେ ତାଙ୍କ ବ୍ୟବସ୍ଥା କରିଦେବୁ। ତାପରେ ବହୁତ ଥର ମୁଁ ସରପଞ୍ଚକୁ 2-3 ଥର କହିଲି, ତାପରେ ଅନ୍ୟମାନେ ବି କେତେ ଥର କହିଲେ, ସେ କେହି ପ୍ରତିଶ୍ରୁତି ଆଉ ଶୁଣିଲେ ନାହିଁ। ନ ଶୁଣିଲେ ଆମେ ବ୍ଲକ ନେଇକିରି ତାଙ୍କୁ 2 ଥର ଗଲୁ। ଆମର ବି ଆର୍ଥିକ ଅବସ୍ଥା ସେମିତି ନାହିଁ, ଆମେ ତାଙ୍କୁ ଅଟୋ କରିକି ତଥାପି ନେଲୁ। ନେଇଗଲା ପରେ ବିଡ଼ିଓ ଅଫିସ୍କି ନେଲୁ, ବିଡ଼ିଓଙ୍କ କତିକି ଗଲୁ, କିନ୍ତୁ ଭେଟ ପାଇଲୁନୁ। 2 ଥର ଫେରିକିରି ଆସିଲୁ, ଆଉ ତାପରେ ସମସ୍ତେ କହିଲେ ତୁମେ ବ୍ୟସ୍ତ ହୁଅ ନାହିଁ ଆମେ କ'ଣ କରେଇଦେବୁ। ଆଉ ଏମିତି ତାଙ୍କର ତ ପାରାଲିସିସ୍ ହେଇଗଲାଣି, 4-5 ବର୍ଷ ହେଲାଣି ସେ ଉଠିପାରନ୍ତି ନାହିଁ। ଆମେ ଯାହା ଖାଉଛୁ ତାଙ୍କୁ ସେଇଆ ଦେଉଛୁ, ତାପରେ ବି ଯେଉଁମାନେ ଚାହାନ୍ତି ତାଙ୍କୁ ଯାହା ଯେମିତି ଦେବା ପାଇଁ ଦିଅନ୍ତି ସାହାଯ୍ୟ, ସେଇଥିରେ ସେ ଯାହା ଯେମିତି ଚଳୁଛନ୍ତି ଆଉ। ଅନେକ ନେତା ଭୋଟ ବେଳେ ଆସି ଗୋଲାପଙ୍କୁ ଅନେକ ପ୍ରତିଶ୍ରୁତି ଦେଇଯାଇଛନ୍ତି, ହେଲେ ସେ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି। ଆମେ ଅନେକ ସରକାରୀ ବାବୁଙ୍କୁ ଏ ବିଷୟରେ ଜଣାଇଲୁ, କିନ୍ତୁ କିଛି ଫରକ ହେଲା ନାହିଁ। ସେମାନଙ୍କ ବଡ଼ ବାବୁ ଆମ କଥା ହେବା କାହିଁକି ଶୁଣିବେ? ଆମେ ଯାହା ଖାଉଛୁ ସେଥିରେ ତାଙ୍କୁ ଦେଉଛୁ। ଆମେ ତ ଦିନ ମଜୁରିଆ ଲୋକ, ଆମେ ନିଜେ ଚଳିବା କଷ୍ଟକର ହୋଇପଡ଼ୁଛି। ଯଦି ତାଙ୍କୁ ସରକାର ଭତ୍ତା ଖଣ୍ଡେ ଦେଇପାରନ୍ତେ, ତାହେଲେ ସେ ତାଙ୍କ ନିଜ ଖର୍ଚ୍ଚ ଉଠାଇପାରନ୍ତେ। ଭତ୍ତା ପାଇଁ ଆମେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଛୁ, ହେଲେ କେହି ଆମ କଥା ଶୁଣୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯଦି ତାଙ୍କର ଭତ୍ତା ଖଣ୍ଡିଏ ହୋଇପାରିଲେ ଗୋଲାପ ଆଉ କିଛି ଦିନ ବଞ୍ଚିପାରନ୍ତା। ଯେ ସେ ଭତ୍ତା ତାଙ୍କୁ ମିଳୁନାହିଁ ନା, ଯେଉଁ ଆଗରୁ ଯେଉଁ ଇଲେକ୍ସନ୍ ହେଉଥିଲା ସେ ଇଲେକ୍ସନ୍ ପୂର୍ବରୁ ସେ ଆସୁଥିଲେ, ଏବେ ଆସୁନାହାନ୍ତି। ସରପଞ୍ଚକୁ କହିଲା କ'ଣ ସେ ଶୁଣୁନାହାନ୍ତି, କୁଆଡ଼େ କିଏ କୁଆଡ଼େ ଯାଉଛନ୍ତି, ଅନ୍ୟ କାମରେ ବ୍ୟସ୍ତ ସବୁବେଳେ। ହଁ କରିଦେବା, ଆମ କରିବା, ସମ କରିବା, ଏମିତି କହୁଛନ୍ତି, ଆଉ ତାପରେ ସେ କରୁନାହାନ୍ତି, ଆଉ କ'ଣ କରିବା, ଅସୁବିଧା ଏମିତି ହେଉଛି ଆଉ। ଗରିବ ହୋଇ ଜନ୍ମ ହେବା କ'ଣ ଅଭିଶାପ? ଗରିବୀ କ'ଣ ଗରିବର ସଂଜ୍ଞା? କ'ଣ ଗୋଲାପ ମାଉସୀକୁ ଦେଖିଲେ ସହଜରେ ଅନୁମେୟ ହୋଇପାରୁନାହିଁ? ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍ତି, ସେ ଯୋଜନାଗୁଡ଼ିକ କିଭଳି ଭାବେ ଗ୍ରାସ୍ ରୁଟ୍ରେ ପହଞ୍ଚୁଛି ଏ ଗୋଲାପ ମାଉସୀକୁ ଦେଖିଲେ ସହଜରେ ଅନୁମେୟ ହେଉଛି, ଯିଏ 2 ମୁଠା 2 ଓଳା ଖାଇବା ପାଇଁ ସଂଘର୍ଷ କରୁଛନ୍ତି, ଅଫିସ୍ ପରେ ଅଫିସ୍ ଦୌଡ଼ୁଛନ୍ତି, କିନ୍ତୁ ଭତ୍ତାଟିଏ ମିଳୁନି। ଆମକୁ ସରକାରଙ୍କୁ ଆମର ଗୋଟିଏ ନିବେଦନ, ମାଉସୀଙ୍କୁ ଯଦି ଭତ୍ତା କରେଇ ଦିଅନ୍ତେ, ହୁଏତ ମାଉସୀ କିଛି ଦିନ ଟିକିଏ ସୁଖ ଦୁଃଖରେ ବଞ୍ଚି ଯାଇପାରନ୍ତେ। କଣ୍ଟିଲୋ ପଞ୍ଚାୟତରୁ ଭିଡ଼ିଓ ଜର୍ନାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।